ତ ରଞ୍ଜିତ ତୁମକୁ ଜାଗା ହବ ସେଟା ଆମେ ତ ଭିଡିଓ କରୁଛୁ ଅଭଦ୍ର ଏ ତ ରହିଲା ପ୍ରଶ୍ନ ସାର ଏଇ କନ୍ଦି ଅଛି ଆରେ ଏଇ କନ୍ଦି ଅଛି ରାଜା ଆଜି ନଟିକି ଯାଇନୁ ନଟିକି ହଁ କଣ ନଟି ପୋତାକୁ ନଟି ପୋତା ଯାଇଛି ତୁ ବତାଉ ସାର ଓଡ଼ିଶା ଲୋକ କେତେ କହିବୁ ଓଡ଼ିଶା ଲୋକ ଓଡ଼ିଶା ଲୋକଙ୍କୁ କେତେ କହିବୁ ତମେ ଫ୍ରୁଟ୍ସ ଖାଉଛ ଏଇଠି ଆସି ପକେଇ ଦେଇ ଯାଉଛ ଫ୍ରୁଟ୍ ସାଲାଡ଼ ବେ ସେମିତି କହନ୍ତିନି ଫ୍ରୁଟ୍ ସାଲାଡ଼ ହେଉଛି ତ ମୁଖ୍ୟ ସାର୍ ପାଖାପାଖି ପହଞ୍ଚିଗଲେ ତ ମୋ ସାଙ୍ଗରେ ଅଛନ୍ତି ରାଜା ଋଷି ଦେନ୍ ଗାଣ୍ଡୁ ମୁକ୍ତେଶ୍ୱର ମୁକ୍ତେଶ୍ୱର ମନ୍ଦିର ହେଲା 10th century ମନ୍ଦିର ତ ଏ ମନ୍ଦିରକୁ ସୋମବଂଶ ରାଜା କେଶୀ ପାଣିଗ୍ରାହୀ ବନେଇଥିଲେ ତ ଏଇଠାରେ ଭଗବାନ ଶିବ ପୂଜା ହୁଅନ୍ତି ତ ଏହି ମନ୍ଦିରଟି ଭୁବନେଶ୍ୱରରେ ଅବସ୍ଥିତ ଅଛି ତ ଏ ପାଖରେ ରହିଛି ଲିଙ୍ଗରାଜ ମନ୍ଦିର ତେଣୁ ଆପଣ ଯଦି ବି ଟ୍ରିପ୍ ପ୍ଲାନ୍ କରୁଛନ୍ତି ତ ଏକାଥରକେ ଲିଙ୍ଗରାଜ ଦେନ୍ ମୁକ୍ତେଶ୍ୱର ପାଖାପାଖି ଟେମ୍ପଲ୍ ବୁଲିପାରିବେ ତ ଲିଙ୍ଗରାଜ ମନ୍ଦିରର ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି ଆପଣମାନଙ୍କୁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି ଆପଣମାନେ ଦେଖିପାରିବେ ଆଉ ଆଉ ଗୋଟେ ମେନ୍ ଜିନିଷ ସେଠି ଆସ ଲିଙ୍ଗରାଜ ମନ୍ଦିରରୁ 50 meters ଦୂରରେ ଅବଡ଼ା ଖାଇବା ପାଇଁ ଗୋଟେ ଜାଗା ଅଛି ତ ସେଠି ଯାଇକି ଅବଡ଼ା ଖାଇପାରିବେ ମୁଁ ଡେସ୍କ୍ରିପ୍ସନ୍ ଯେଉଁ କହିଛି ତ ଲିଙ୍କ୍ ଦେଇଦେବି ତ ପୁରା ଭିଡ଼ିଓଟା ଦେଖନ୍ତୁ ସେ ଭିଡ଼ିଓଟା ଦେଖନ୍ତୁ ଆପଣ ଡିଟେଲ୍ସରେ ଆସିବାରେ ଏ ଦୁଇଟା ଜାଗା ବୁଲିପାରିବେ ଭୁବନେଶ୍ୱର ପ୍ରାୟ ୱେଡ଼ିଂ ଫଟୋଗ୍ରାଫି ସୁଟ୍ ଏଇଠାରେ ହେଇଛେ ଇଏ ରହିଲା ମୁକ୍ତେଶ୍ୱର।